ଜଣେ ହେଉଛନ୍ତି ରଙ୍ଗିଲା ଟୋକା, ଆଉ ଜଣେ ହେଉଛନ୍ତି ରଙ୍ଗିଲା ସିଙ୍ଗର। ଦୁଇ ଜଣଙ୍କ ଦୋସ୍ତି ପୁରା ପକ୍କା। ଦର୍ଶକ ବନ୍ଧୁ, ଏଇ ଦୁଇ ଜଣ ଯାକ ଯଦି ଗୋଟିଏ ଫିଲ୍ମରେ ରହିବେ ତାହେଲେ ଭାବନ୍ତୁ ତ ଫିଲ୍ମ କେତେ ରଙ୍ଗିଲା ହେବ। ସେଭଳି ନୂଆ ଏକ ଫିଲ୍ମ ରଙ୍ଗିଲା ଫିଲ୍ମ ଭୈରବକୁ ନେଇ ଆସିଛନ୍ତି ଅଭିଜିତ ମଜୁମଦାର ଏବଂ ପପୁ ପମ୍ପମ୍। ତେବେ ଚାଲନ୍ତୁ ତାଙ୍କ ସହିତ ଗପସପ୍ କରିବା। ଓ ଭାଇ ନମସ୍କାର, ଅଭିଜିତା ନମସ୍କାର। ନମସ୍କାର। ଭୈରବ ଫିଲ୍ମରେ ଆପଣ ଦୁଇ ଜଣ ଯାକ ଅଛନ୍ତି, ମାନେ ପ୍ରତି ଫିଲ୍ମରେ ଯୋଉ ଯୋଉ ଫିଲ୍ମରେ କବାଟ ସେ କବାଟ ପଛରେ ମୁଁ କବାଟ ପଦାରେ ଆଉ ସେ ତ ସବୁବେଳେ ହୁଏ ୟାର ସବୁବେଳେ ହୁଏ। ମୁଁ ଜଷ୍ଟ ପଚାରିଥାନ୍ତି ମାନେ ଏମିତି କ'ଣ ଥାଏ, ଡିମାଣ୍ଡ ଥାଏ? ପପୁ ଭାଇ ଡିମାଣ୍ଡ କରିଥାନ୍ତି ମୁଁ ଫିଲ୍ମରେ ରହିବି ମାନେ ଅଭିଜିତ ଦା ମ୍ୟୁଜିକ୍ ଦେବେ କମିଶନ। ସେ ତାଙ୍କୁ ଫିଲ୍ମ ଦେଲା ମାନେ ମୋ 30% ସେ ଦେବେ ମାରିଦେବି। ପପୁ ଲକ୍ଷେ ଟଙ୍କା ଧରାଯାଉ ଫାଇନାଲ ହେଲା ମାନେ ଫର୍ ପରସେଣ୍ଟେଜ 30,000 ମୋର 70,000 ତାଙ୍କର। ତା ମାନେ ଏଇଟା ଶୁଣିଲା ମାନେ ନେକ୍ସଟ ଥର ମ୍ୟୁଜିକ୍ ଡାଇରେକ୍ଟର ମାନେ 35-40% ମୁଁ ଲକ୍ଷେ ଟଙ୍କାରେ କହିଲି, ଲକ୍ଷେ ଟଙ୍କାରେ କ'ଣ ମ୍ୟୁଜିକ୍ ହୋଇକି ଏକ୍ସାମ୍ପଲ ଦେଲେ ତେଣୁ ୟା ପରେ 35% ସେ କରିବ ଇଏ ନାହାନ୍ତି ତାହେଲେ ମୁଁ ନାମ ନେଲି ଆଉ କ'ଣ। ଏ ତ ବର୍ତ୍ତମାନ ଗପସପରେ ଗଲା ପରେ ତ ଗଲା ୟା ଟୁ ମୋର ଟୁ ବେଶୀ କପୋଜିସନ ସେ ଯାହା କରିବ ମୁଁ ଓକେ କରିଦିଏ। ମୁଁ ମୋର 30% ପାଖରେ ରହିଲି, ଯାହା କରିବେ ଓକେ, ଯୋଉ ସିଙ୍ଗର ନେବେ ଓକେ, ସବୁ ଦାୟିତ୍ୱ ତାଙ୍କ ଉପରେ। ଆକ୍ଚୁଆଲି ଆଜି ଯାଏ ଆମେ ପପୁର ମୋର ବହୁତ ଗୁଡ଼େ ସିନେମାରେ କାମ କରିଛୁ, ଆରମ୍ଭ ହେଲା ଆମର ବ୍ୟାକ୍ ଟୁ ବ୍ୟାକ୍ ବେବେ ବହୁତ ସାରା ହିଟ୍ ଚାଲିଛି, ବାଳୁଙ୍ଗା ଟୋକା ମୋ କ୍ୟାରିୟରର ମୋର ଗୋଟେ ଚେଞ୍ଜ ଲାଇଫର ଗୋଟେ ଚେଞ୍ଜ ଥିଲା। ଅଲଦୋ ମୁଁ ବହୁତ ଭଲ ଭଲ ସିନେମା କରିଥିଲି, ତୁ ଥା ମୁଁ ଯାଉଛି ଋଷି, ତୋବିନ ଭଲ ଲାଗେ ନା, ଶୁଭ ବିବାହ, ବହୁତ ଗୁଡ଼ାଏ ସିନେମା, ଶ୍ୱଶୁର ଘର ଜିନ୍ଦାବାଦ କରିଥିଲି, ବଟ୍ ଗୋଟେ ଟ୍ୟାଗ୍ ଲାଗିଥିଲା ଯେ ଅଭିଜିତ ମଜୁମଦାର ଅଶୁଭ ମ୍ୟୁଜିକ୍ ଡାଇରେକ୍ଟର। ମୁଁ ପପୁ କହିଲି ମଧ୍ୟ, ଆମର ଫ୍ରେଣ୍ଡସିପ୍ ଭାରି ନିଆରା ଫ୍ରେଣ୍ଡସିପ୍, ଆମେ ନା ତାର ମୁଁ ରିଲେଟିଭ, ନା ସେ ମୋ ମାମ୍ପୁଅ ଭାଇ, ନା ମୁଁ ତାର କିଛି ବଡ଼ ସିନେମା। ଅନୁଭବ ଥିଲେ, ପପୁ ଥିଲେ, ବର୍ଷା ଥିଲେ, ବାଳୁଙ୍ଗା ଟୋକା। ମୁଁ କହିଲି ମୋତେ ନେଇ ନା, ମୁଁ ଗୋଟେ ଅଶୁଭଟା କହିଲେ ମୋତେ ସେ ଅଶୁଭମାନେ ଦରକାର ତ ସବୁ, ସେ ଅଶୁଭମାନଙ୍କୁ ନେଇ ଖେଳ କରିବେ। ମୋର ମନେ ଅଛି ଭେରି ସେଦିନ ରଥଯାତ୍ରା ଥାଏ, ମୁଁ ସବୁ ବର୍ଷ ରଥ ଟାଣିବାକୁ ଯାଏ ଏବଂ ମୁଁ ପପୁକୁ କହିଲି, ପପୁ ମୋତେ କହିଲେ କାଲି କ'ଣ କରୁଛନ୍ତି ଦାଦା? ମୁଁ କହିଲି ଟିକେ ଯାଉଛି ରଥ ଟାଣିବି, ନା ଜଗନ୍ନାଥ ମୋତେ ଫୋନ୍ କରି କହିଛନ୍ତି ତ ମୋ ପାଖରୁ ଚେକ୍ଟା ନେଇକି ଯାଅ। ଦାଦା ସେଦିନ ସାଇନିଂ ଆମାଉଣ୍ଟ ନେଇଥିଲେ ଏବଂ ତାହା 75 ବର୍ଷର ହିଷ୍ଟ୍ରିକ୍ ଭାଙ୍ଗିଲା ଭଳିଆ ମ୍ୟୁଜିକ୍ ହେଇଥିଲା ବାଳୁଙ୍ଗା ଟୋକା। ଦାଦାଙ୍କର ମୋର ଯେଉଁ ଯେଉଁ ସିନେମାରେ କାମ କରିଛି ସେ ସିନେମାର ଗୀତ ଜବରଦସ୍ତି ହିଟ୍ ହେଇଛି, ତେଣୁ ପ୍ରଡ୍ୟୁସର ହୁଅନ୍ତୁ କି ଅଡିଏନ୍ସ ହୁଅନ୍ତୁ କି ଶ୍ରୋତା ଯିଏ ବି ହୁଅନ୍ତୁ, ସେମାନେ ଯଦି ଦେଖୁଛନ୍ତି ଏଇ କମ୍ବିନେସନଟା ହିଟ୍ ହେଉଛି ତ ଦାଦାଙ୍କୁ ନେଇଥିଲେ ମୋତେ ବି ଖୋଜନ୍ତି, ମୋତେ ବି ନେଇଥିଲେ ଦାଦାକୁ ଖୋଜନ୍ତି। ଭୈରବ ତ ଭୈରବରେ ତ ମୁଁ କହିବି ପପୁଙ୍କ ପାଇଁ ମୁଁ ଯେଉଁ ଗୀତଟି କମ୍ପୋଜ୍ କରିଛି ଏବଂ ଗାଇଛି ଯୋଉଠି ଧୋ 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 ସାବୁନ ଲଗେଇ ଧୋ, ଆମେ ବହୁତ ଦିନରୁ କରିକି ରଖିଥିଲୁ ନିର୍ମଳ ନାୟକ ଆଉ ମୁଁ, ଗୋଟେ ପ୍ରପର ଜାଗାରେ ତାକୁ ଦବୁ ବୋଲି ଭାବିକିରି ତାକୁ ଦବେଇକି ରଖିଛୁ। କିଏ କାହାକୁ ଦବା? ଯେତେବେଳେ ଆମେ ଶୁଣିଲୁ ଯେ ପପୁ ପମ୍ପମ୍ ଅଛନ୍ତି, ତାଙ୍କୁ ଗୋଟେ ରୋମାଣ୍ଟିକ ଗୀତ ଦରକାର, ଏଇଟା ହଉଛି ମୌକା, ଏଇଠି ସେ ହିଟ୍ ଗୀତଟା ବି ଏଇଠି ସେ ଆମ ଦର୍ଶକ ମାନଙ୍କୁ ଏଇଠି ମାଧ୍ୟମରେ ଧୁବୁଲୁ ଧାବୁଲୁ ମୁହଟା ଗୁଲୁ ଗୁଲିଆ ଖରାରେ ବୁଲି ପଡି ଗଲୁଣି ନଲିଆ କେତେ ସ୍ନୋ ପାଉଡର ମଖୁ ମିଛେ ଆଇନା ଖାଲି ଦେଖୁ ମହାନଦୀରେ ପ୍ରବଳ ପାଣି ଟେନସନ କି ଆଲୋ ଧୋ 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 ସାବୁନ ଲଗେଇ ଧୋ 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 ସାବୁନ ଲଗେଇ ଧୋ ମହାନଦୀରେ ପ୍ରବଳ ପାଣି ଟେନସନ କି ଆଲୋ ଧୋ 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 ସାବୁନ ଲଗେଇ ଧୋ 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 ସାବୁନ ଲଗେଇ ଧୋ। ଦାଦା କହିଲେ ସେ ଗୀତ ସୁଟିଂରେ ଟୋଟାଲି ବ୍ୟାକ୍ଗ୍ରାଉଣ୍ଡରେ ପପୁ ତୁମକୁ ରିକ୍ୱେଷ୍ଟ କରୁଛି, ବାପିକି ବି କହିଲେ, କୋରିଓଗ୍ରାଫର ସୁଧାକର ସାର୍ଙ୍କୁ ବି କହିଲେ, ଟୋଟାଲି ସବୁ ଫେଣରେ ବୁଡ଼ିଥିବେ। ଆଚ୍ଛା ସେ ପିଲା ଯୋଉ ବି ଗ୍ରୁପରେ ଆସିକି ଆମ ସାଙ୍ଗରେ ନାଚିଛନ୍ତି, ଯୋଉ ମୋ ସାଙ୍ଗରେ ଯୋଉ 20-22 ଜଣ ନାଚିଛନ୍ତି, ତାଙ୍କୁ ଜ୍ୱର ହେଇଯାଇଥିବ ସେ ଗୀତ ପରେ, ମାନେ ଏମିତି ଓଦା କରାହେଇଛି ନା ନାଚିଲେ ସେ। ଏକ୍ଚୁଆଲି ମତେ ଲାଗିଲା ଯେ କାହିଁକି ମୁଁ ଭାବିଥିଲି ଜ୍ୱର ଫର ହେଇଯିବ ଯେତିକି ଓଦା କରେ, କାରଣ 4 ଖଣ୍ଡେ ଫାୟାର ଗାଡ଼ିର ପାଣି ଛଟା ହେଇଛି ଆମକୁ, ଯେତେବେଳେ ଗୋଟେ ଦେଖିବେ ସେ ଗୀତରେ ଅଛି ତ ମତେ। ବଟ୍ ସେଇ ଯୋଉ ନାଚରେ ଯେମିତି ବଲବମ୍ରେ ଚାଲିକି ଆସିଲେ ବର୍ଷା ହେଲେ ଜ୍ୱର ହୁଏନି, ଫିଜିକାଲ ଲେବରଟା ଥାଏ, ତେଣୁ ଇଏ ଭିତର ଝାଳ ବାହାର ଝାଳକୁ ବୋଧେ ପାଣିଟାକୁ ଲଗେଇ ଦିଏ ନାହିଁ, କିଛି ହେଲା ନାହିଁ। ଭୈରବ ସିନେମା ବାବଦକୁ ମୁଁ କହିବି, ସେଥିରେ ନୂଆ କଳାକାର ମେଜର୍ରେ ଅଛନ୍ତି 3 ଜଣ, ଯିଏ ଡବଲ ହିରୋ ସବଜେକ୍ଟ ଅସିତ ବୋଲି ଯିଏ ଅଛନ୍ତି, ସେ ଗୋଟେ ସାଇଲେଣ୍ଟ କ୍ୟାରେକ୍ଟର କରୁଛନ୍ତି, ଭାଇ ଚୁପଚାପ, ସେ ବହୁତ ଅଳ୍ପ ମାନେ ସେ ଗୋଟେ କ୍ୟାରେକ୍ଟରଟା, ସିନେମାଟି ପୁରା ଏକଦମ ଗୋଟେ ଅଲଗା ଟ୍ରାକ୍ର ସିନେମା। ମୋତେ ଲାଗୁଛି ଯେ ବହୁତ ଦିନ ପରେ ଗୋଟେ ଭଲ ସିନେମା ମୁଁ ଅଭିନୟ କରିଛି। ତ ସେ ଅସିତ ଯିଏ ସେ ଥିଏଟର ବ୍ୟାକ୍ଗ୍ରାଉଣ୍ଡର ବମ୍ବେରେ ଷ୍ଟ୍ରଗଲ୍ କରୁଛନ୍ତି ଓଡ଼ିଆ ପିଲା, ତାଙ୍କ ଏଗେନଷ୍ଟରେ ଯିଏ ହିରୋଇନ୍ ଅଛି ନା ଆମ ଯାଜପୁର ଝିଅ, ସିଏ ବି ଏକ୍ସପିରିଏନ୍ସଡ୍ ଆର୍ଟିଷ୍ଟ,
ମୋ ଏଗେନଷ୍ଟରେ ଯିଏ ଝିଅ ଅଛନ୍ତି ଏଲ୍ସା ବୋଲି ଛୋଟ ଝିଅ ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେ ବେଙ୍ଗଲୀ ଝିଅ ବଟ୍ ଛତିଶଗଡ଼ ସିନେମା କରିଛନ୍ତି, ଓଡ଼ିଶାରେ ଗୋଟେ ସିନେମା କରିଛନ୍ତି, ସେ ଫିଲ୍ମ ରିଲିଜ୍ ହେଇନି। ଘଟଣାଟି ବହୁତ ଭଲ ଥିଲା। ପ୍ରଡ୍ୟୁସରଙ୍କର ଚିନ୍ତାଧାରା ଯିଏ ପ୍ରଭାତ ବାବୁ ଆଉ ଶିଶିର ବାବୁ ଦୁଇ ଜଣ ଅଞ୍ଜନୀୟ ମିଡ଼ିଆ, ତାଙ୍କର ଏଇଟା ଥାର୍ଡ ପ୍ରଡକ୍ସନ୍। ବଟ୍ କିନ୍ତୁ ମୋତେ ଲାଗୁଛି ଆଜି ପର୍ଯ୍ୟନ୍ତ ଯେତେ ସିନେମା କରିଛନ୍ତି ସବୁଠାରୁ ଭଲ ସିନେମା ଏଇଟା ହେବ। ମୃତ୍ୟୁଞ୍ଜୟ ସାହୁ ନିର୍ଦ୍ଦେଶକ, ସିଏ ତାଙ୍କ ତରଫରୁ ମୋତେ କହିଛନ୍ତି ପପୁ ଭାଇ ମୁଁ ଯେତେ ସିନେମା ଆଜି ପର୍ଯ୍ୟନ୍ତ କରିଛି ସବୁଠାରୁ ବୋଧେ ବେଷ୍ଟ ମୁଭି ଏଇଟା। ଏବଂ ମୁଁ ବି ମୋ ତରଫରୁ କହୁଛି ମୋର ପର୍ସନାଲ ଆକ୍ଟିଂ ଆଙ୍ଗେଲ୍, ମୋ କ୍ୟାରେକ୍ଟର ଏବଂ ମୋର ପରଫର୍ମାନ୍ସରେ ମୁଁ କହୁଛି ଯେ ରଙ୍ଗିଲା ଟୋକା ପରେ ବୋଧେ ସେକେଣ୍ଡ ବେଷ୍ଟ ସିନେମା ହେବ ମୋର ଭୈରବ। ଆଉ ଲୋକଙ୍କୁ ଦେଖିଲା ଭଳିଆ ଲାଗିବ ସିନେମା, ଏଇଟାକୁ ଏକଦମ କନଫିଡେଣ୍ଟଲି ମୁଁ କହୁଛି। ପୁଣି 500 ଲାଗିଲା, ସେ 1500, ଇଏ 500, 2000 ଦିଅ। ହ୍ୱାଟ କାଢ କାଢ କାଢ, ଏଇଟାକୁ ଦେଇ ଦିଅ। ହଁ ଏଇଟା ଏଇଟା ହଉଛି 15000 ଟଙ୍କା। ଶୁଣ, ସେଇଟା ଦେଇ ଦେଇକି ତମେ ପଳାଓ, ଫିଲ୍ମ ଆସିଲା ବେଳକୁ ବିକି ଦେଇଦେବି, ତମେ ତମ 13000 ପାଇଯିବ, ଆମେ ଆମର 2000 ପାଇଯିବୁ। ଏ ଯେଉଁ ଫିଲ୍ମରେ ଆପଣଙ୍କର ନାୟିକା ଅଛନ୍ତି ଏଲ୍ସା ଜୀ, ବହୁତ ଛୋଟ, ପ୍ରତି ଫିଲ୍ମରେ ଆପଣଙ୍କର ସହିତ ଯେଉଁ ନାୟିକା ମାନେ ଥାନ୍ତି ସବୁ ନୂଆ ନୂଆ, ଆଉ ଗୀତଟା ବହୁତ ଜବରଦସ୍ତ ହୁଏ, ଯେମିତି ଗୋଟେ ବୋମାଟା ଫୁଟିଗଲା, ତାପରେ ଏବେ ସାବୁନ ଫେଣ, ମାନେ ଯେତେବେଳେ ଫିଲ୍ମ କରନ୍ତି ଆପଣ ସମସ୍ତେ ନୂଆ ନୁହଁ, ମୁଁ ଆକ୍ଚୁଆଲି ହିରୋ ନୁହଁ, ତେଣୁ ବଡ଼ କଥାଟି ହେଉଛି ଯେ ମୋ ସାଙ୍ଗରେ କଲାବେଳକୁ ସେମାନଙ୍କୁ ଆପଣ ସଙ୍ଗଟା ଫିଲ୍ମରେ ବହୁତ ହାଇଲାଇଟ୍ ହେଇଥାଏ। ସେ ଘଟଣା ହେଉଛି, ସେ ଗୋଟେ ସମୟ ଥିଲା ଯେତେବେଳେ ଜୟୀ ଭାଇ କମେଡ଼ି କରୁଥିଲେ, ବ୍ରଜ ଭାଇରିକା କମେଡ଼ି କରୁଥିଲେ, ସେତେବେଳେ କମେଡ଼ିଆନ୍ଙ୍କ ପାଇଁ ଗୋଟେ ଗୀତ କରା ହେଉଥିଲା। କିନ୍ତୁ ସେ ମଝିରେ ଗୋଟେ ସେ ପୁରା ପାଖାପାଖି 25-30 ବର୍ଷ ସେଟା ପୁରା ଏରା ଉଡ଼ିଗଲା। ବାଳୁଙ୍ଗା ଟୋକା ପରେ, ରଙ୍ଗିଲା ଟୋକା ପରେ ଲୋକଙ୍କ ଅଡିଏନ୍ସଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଲା ଯେ ଏ ଗୀତଗୁଡ଼ା ଭଲ ଲାଗୁଛି, ଏ କଥା ଗୁରୁ ଦେଇଯାଉଛି। ତ କମେଡ଼ିର ବର୍ତ୍ତମାନ ସିନେମାର ଘଟଣାଟା ପୁରା ବଦଳିଗଲାଣି, ତେଣୁ ବର୍ତ୍ତମାନ ଥାଏ ଯେଉଁ କଲେଜ ଲଭ୍ ଚାଲିଛି କି ଗୋଟେ ଏମିତି ୟଙ୍ଗ ମାସ୍ର କଥା ଚାଲିଛି, ତ ସେଇ ଭିତରେ ଗୋଟେ କ୍ୟାରେକ୍ଟରକୁ କମେଡ଼ି କରିକି ତିଆରି କରାହେଉଛି ଏବଂ ତାକୁ ସେମି ପାୱାର ଦିଆହେଉଛି ଲାଇକ୍ ହିରୋ। ତ ହିରୋଟେ ରହିବ ମାନେ ତା ନାଁ ଗୀତଟେ ରହିବ, ଏବଂ ଗୀତଟା ରହିଲାକୁ ଡିଷ୍ଟ୍ରିବ୍ୟୁସନ୍ ମାର୍କେଟିଂ ବାଲା ବି କହୁଛନ୍ତି ଯେ ପପୁର ଗୀତଟେ ରଖ। ମ୍ୟୁଜିକ୍ ଡାଇରେକ୍ଟର ସବୁବେଳେ ଚାହେଁ ଯେ ସିନେମା ଭିତରେ ଗୋଟେ ଦୁଇଟା କମର୍ସିଆଲ ପାର୍ଟ ଥାଉ, କାରଣ ଆମେ ମାନେ ପ୍ରାୟ ପ୍ରାୟ ସିକ୍ୱେନ୍ସ ଭିତରେ ବାନ୍ଧି ହେଇକି ରହିଥାଉ। ସିକ୍ୱେନ୍ସ ଭିତରେ ଭୈରବରେ ବି ପୁରା ପାଖାପାଖି ସିକ୍ୱେନ୍ସ ଭର୍ତ୍ତି ହେଇକି ଅଛି। ଟାଇଟଲ୍ ସଙ୍ଗ, ଟାଇଟଲ୍ ସଙ୍ଗରେ ଆମେ ମାନେ ବେଶୀ ବିଶେଷ କିଛି ଏକ୍ସପେରିମେଣ୍ଟ କରିପାରିବାନି, କାରଣ ଭୈରବ ନାଁଟା ଆପଣ ଶୁଣୁଛନ୍ତି ଏବଂ ଋତୁରାଜ ମହାନ୍ତି ଓଡ଼ିଶାର ଗର୍ବ, ସିଏ ଗାଇଛନ୍ତି ଗୀତଟି, ନିର୍ମଳାଙ୍କ ଲେଖା। ସୋ ଏଠି ଆମେ ହଲି ପାରିବୁନି, କାହିଁକିନା ଗୋଟେ ପିଲାଟେ ଯିଏ ଶ୍ମଶାଣରେ ଜନ୍ମ ହେଉଛି ତାର ଲାଇଫ୍ଟା ହେଉଛି ପାଉଁଶରେ ବୋଳା, ମାନେ ସେଇ ଯେଉଁଠି ମଣିଷ ପଡ଼ା ହେଉଛି ସେଇଠି ବାଇଗଣ ପୋଡ଼ି ଖାଇ, ସେଇଠି ସେ ବାଇଗଣ ପୋଡ଼ି ଖାଇଦେଉଛି, ସେଠି ସେ ମାନେ ତା ଲାଇଫ୍ଟା କେମିତି, ମାନେ ନିରସ ଜୀବନଟେ। ତେଣୁ ଏଠି ଗୋଟେ କିଛି ମୁଁ କମର୍ସିଆଲ କି କ'ଣ ଗୋଟେ କରିପାରିବିନି, ମୁଁ ବହୁତ ଟାଇଟ୍ ଭିତରେ, ଏବଂ ମୁଁ ଭାବିଲି ସିଙ୍ଗର କିଏ ହେଲେ ଭଲ ହେବ, ତ ମୋ ପାଖରେ ଅପସନ୍ କ'ଣ ଗୋଟେ, ସେ ଯେଉଁ ଚିତ୍କାର ଭଏସ୍ରେ ସେ ଯେଉଁ କରୁଣ କୋହ ଆଉ ସେ କରୁଣ ଭାବଟା, ମୁଁ ଭାବିଲି ଋତୁରାଜ ବୋଧେ ତାଙ୍କଠୁ ବେଟର କେହି ନୁହେଁ। ଶ୍ମଶାନରେ ଥିବା ହିରୋର କାହାଣୀ, ସେଠି ପପୁ ଭାଇଙ୍କର 60 ଟଙ୍କା ଦେଇକି ଜଣେ ଯଦି ଟିକେଟ୍ କାଟିକି ଯାଏ ସିନେମାଟାକୁ, ସେ ସିନେମାଟା ହେଉଛି ଗୋଟେ ମନୋରଞ୍ଜନ କଥା, ତ ସେଠି ଖାଲି କନ୍ଦେଇଲେ ହେବନି, ଖାଲି ପିଟାମରା କଲେ ହେବନି, ଖାଲି ପ୍ରେମ କଲେ ହେବନି, କି ଖାଲି ହସେଇଲେ ହେବନି, ସବୁ ରସ ଥିବା। ଏଇ ସିନେମାର କାହାଣୀଟା ହେଉଛି ଯେ ଭୈରବ ଯିଏ ଅସିତ ଯେଉଁ କ୍ୟାରେକ୍ଟର କରୁଛନ୍ତି, ଯେଉଁ ସାଇଲେଣ୍ଟ ମଶାଣୀରେ ବଢ଼ିଥିବା ଚରିତ୍ର, ସେ ଚରିତ୍ରଟି ହେଉଛି ପୁରା ସାଇଲେଣ୍ଟ ଏବଂ ଭାରି ଇନୋସେଣ୍ଟ। ମୁଁ ଏକଦମ ତାର ରିଭର୍ସ କ୍ୟାରେକ୍ଟରଟେ, ପୁରା ଟାଉଟର, ଜଘନ୍ୟ ଟାଉଟର। ଜଣେ କମେଡ଼ି କଲେ ଆମକୁ ନାମ ନାଁରେ ଟାଉଟର ବୋଲି ନିଜକୁ ନିଜେ କହିକି ଖୁସି ହେଲା ବାଲା ବୋଧେ ବହୁତ କମ୍ ଲୋକ ଥିବେ, ଆମକୁ ଅଲଗା କାହାକୁ କହିଦେଲେ। ଚରିତ୍ରଟି ମୁଁ ଭାବୁଛି ଯେ ମୋ ତରଫରୁ ଯଦି ଡିରେକ୍ଟର ମୋ ପାଖରୁ 100 ଆଶା କରିଥିଲେ, ମୁଁ 200% ତାଙ୍କୁ ଦେଇଛି। କ'ଣ ଟାଉଟରି ଗୁଣ କରିଛନ୍ତି ପପୁ ଭାଇ? ଫ୍ରଡ୍ କରୁଛି ତ ଆଉ କ'ଣ, ଫ୍ରଡ୍ କରିକି ପଇସା ଇନକମ, କେତେବେଳେ ରାତି ହୋଇକି ଗାଡ଼ି ଅଟକିକି ନ୍ୟାସନାଲ ହାଇୱେରେ ପଇସା ଉଠଉଛି, କେତେବେଳେ ସେଇ ଯେଉଁ ମୁଣ୍ଡରେ କାଳିଆ ପଟି ବାନ୍ଧିକି ସେ ରେଡ଼ି ବାଲେ କହିକି ସିଏ ପଇସା ଆଦାୟ କରୁଛି, କେତେବେଳେ ଲୁଗା ଦୋକାନ ବିକୁଛି, ଇଏ ସେ ଯେଉଁ ବାହୁବଳି ହିରୋଇନ୍ର ସ୍କଟ୍ ବିକୁଛି ନିଅ, ଏଟା ନେଇକି ଆସିଛି ବହୁତ କଷ୍ଟରେ ହାଇଦ୍ରାବାଦରୁ 50,000 ଟଙ୍କା, କିନ୍ତୁ ମୁଁ ଟୋଟାଲ 5,000 ଟଙ୍କା ଦେଉଛି, ଇଏ ସବୁ। ତ ଏଇମିତି ଫ୍ରଡ୍ କରୁ କରୁ ଗୋଟେ ଜାଗାରେ ଧରା ପଡ଼ିଛି ମୁଁ, ଏବଂ ତାପରେ ମୁଁ ଦେଖୁଛି ସେ ମଣିଷଟି ତା ଭିତରେ ଗୋଟେ ଅଜବ ଲୋକଟିକୁ, ତ ତାକୁ ଏସ୍କେପ୍ କରିବା ଲାଗି ମୁଁ ଚେଷ୍ଟା କରୁଛି, ଏବଂ ଦେଟ୍ ଇଜ୍ ଦ ଷ୍ଟୋରି, ବଢ଼ିଆ ଲାଗିବ। ଆଉ ଏ ଫିଲ୍ମରେ ଆଉ କେତେଟା ଗୀତ ଅଛି? 4 ଗୀତ ଅଛି ଟୋଟାଲ।
ଗୋଟେ ତ ଧୋ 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 ସାବୁନ ଲଗେଇ ଦଉ ଟାଇଟଲ ସଙ୍ଗ ଭୈରବ ଯୋଉଟା କହିଲି ଆପଣଙ୍କୁ ଋତୁରାଜ ଗାଇଛନ୍ତି ଆଉ ଗୋଟେ ଅଛି ଢକ ଢକ ପିଇ ଯିବି ହାଇ ରେ ମୋର ତଣ୍ଟି ଶୁଖିଲା ଓହେ ମତେ କିଏ ଡାକିଲା ଆରେ ଖଜୁରୀ ରସ କି ମହୁଲି ରସରେ ତା ସାଥେ ଚଣା ଚଖେଣା ମୁଁ ଢକ ଢକ ପିଇ ଯିବି ପାଞ୍ଚ ବର୍ଷ ଭିତରେ ଯେତିକି ଓଡ଼ିଶା ଟୋକାଙ୍କୁ ଯୁବଗୋଷ୍ଠୀକୁ ନଷ୍ଟ କରିଥିବା ଗୀତ ଅଭିଜିତ ମଜୁମଦାର କରିଛନ୍ତି ଭଲ ଗୀତ ବିଷୟରେ ପପୁ କହିବ ଯେତିକି ନଷ୍ଟ କରିବା ଗୀତ ନଷ୍ଟ ହେଲା ଭଳିଆ ଗୀତ ସବୁର ରାଇଟର ହଉଛନ୍ତି ଲିରିସିଷ୍ଟ ହଉଛନ୍ତି ଡକ୍ଟର ନିର୍ମଳ ନାୟକ କବି କହିଲେ ନାୟକ ଘଷି କହିଲେ ଜାଳ ଭେଣ୍ଡି କହିଲେ ନାଳ ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ କଣ ଲେଖିଲେ ନଡ଼ିଆ ତେଲ ଗୀତ ଯେତେବେଳେ ମୋ ସ୍ତ୍ରୀ ଘରୁ ପଳାନ୍ତି ଆମ ଘରଟି ପୁରା ଏକଦମ ଆଖଡ଼ାଶାଳ ହେଇଯାଏ ବାଘ ଘରେ ମିରିଗ ନାଟ ମାନେ ସେତେବେଳେ ଆଉ କିଛି କହି ହବନି କୋଉ ରୁମ୍ରେ କିଏ ଶୋଇଥିବ କିଛି ଜାଣି ହବନି ସେ ତ ସଞ୍ଜୟ ଗୋଟେ ରୁମ୍ରେ ଶୋଇଛି ଅଭିଷେକ ଶୋଇଛି ସିଆଡ଼େ ମୁନା ଭାଇ ଶୋଇଛନ୍ତି ସିଆଡ଼େ ଗଦା ଶୋଇଛି ସିଆଡ଼େ ଅଜୟ ଶୋଇଛି ସବୁ ସବୁ ଯିଏ ଯାହା ଶୋଇଛନ୍ତି ନିର୍ମଳ ନାୟକର କଣ ମୁଡ୍ ହେଲା ହଠାତ୍ ହସି ହସି ମତେ କହିଲେ ମୁଁ କହିଲି କଣ ହେଇଛି କଣ ହେଇଛି ମାନେ ଗୀତ କି ବାଜା କି କମେଡି କି କଣ ତମେ ହସିଲ କାଇଁ ଧୋ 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 ସାବୁନ ଲଗେଇ ଧୋ ସେତେବେଳେ ଭୈରବର କନସେପ୍ଟ ବି ନଥାଏ ସିନେମା ବି ନଥାଏ ମୋ ହାତରେ ଭୈରବ ଆମେ ଘରେ ଖଟି କରୁଥିଲୁ ଖରାବେଳିଆ କଥା ମୁଁ କହିଲି ମାନେ କହିଲେ ମହାନଦୀରେ ପ୍ରବଳ ପାଣି ଟେନସନ କିଆ ହଉ ମୁଁ କହିଲି ଲକ୍ କର ସେଇ ଯେଉଁ ଗୀତଟି ହେଇଥିଲା ଏତେ ଦିନ ପରେ ମୁଁ ବାପିଙ୍କୁ ଶୁଣିଲି ମୁଁ କହିଲି ଯଦି ପପୁ ପମ୍ପମ୍ ଅଛନ୍ତି ମୋତେ ଗୋଟେ ଚାନ୍ସ ମିଳୁ ଏଇ ଗୀତଟି ଦେବା ପାଇଁ ପପୁ ବି ଶୁଣିଲେ ଏବଂ ସମସ୍ତେ ମିଶି ସୋ ଏମିତି ଟ୍ରାଡିସନାଲ କମ୍ପୋଜିସନ୍ ଆମେ କେମିତି ବସିକିରି ଯେମିତି ସିଟିଂ ହୁଏ ବୈଠକ ହୁଏ ମୋ ଦ୍ୱାରା ହେଇନି କି ହବନି ବି କମର୍ସିଆଲ ନମ୍ବର ଗୁଡ଼ାକୁ ହାରମୋନିୟମ ଫାରମୋନିୟମ ଧରିଲେ ହୁଏ ନାହିଁ ତାକୁ କମ୍ ନୋଟ୍ କମ୍ବିନେସନ୍ରେ ସେଗୁଡ଼ା ହୁଏ ଭର ଭଲ ରୋମାଣ୍ଟିକ ଗୀତଟେ ହେଇଛି କି ଟାଇଟଲ ଗୀତ ହେଇଛି ସେତେବେଳେ ଟିକେ ଭାବିବାକୁ ପଡ଼େ ଗୀତର ମୁଡ୍ ମହାମୃତ୍ୟୁଞ୍ଜୟ ମନ୍ତ୍ରଟା ଆସିବ ଭୈରବ ମାନେ ଶିବଙ୍କ ଭାବାଯାଏ ରାଗ ପଶିବ ସେସବୁ ହବ ବଟ୍ ଗୋଟେ ଆଇଟମ୍ ନମ୍ବର ସେଥିରେ ବେଶୀ ନୋଟ୍ କମ୍ବିନେସନ୍ ଲାଗେନି ଇଜି ଇଜିରେ ହେଇଯିବ ଟାଟା ଟାରା ଟାଟା ଟା ମାନେ ଟାଟା ଟାଟା ଟାରା ଟା ସରିଲା ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର୍ ଇଜି ହେଲେ ଲୋକଙ୍କୁ ଭଲ ଲାଗିବ ଏବଂ ଯିଏ ନାଚିବା ଟୁକା ସେ ନାଚିବି ଆଉ ସେଇ ଭିତରେ ଯଦି ଦରଖାସ୍ତ ଗାଇଲା ଭଳିଆ ମାନନୀୟ ଏମିତି କଲେ ଆଉ ଭଲ ଲାଗିବ ହିରୋ ଫିଲ୍ମର ଯୋଉ ସମ୍ପର୍କ ଗୀତ ସେଇଥିରୁ ଦୁଇ ଧାଡ଼ି ପ୍ରଥମ ଏ ଜୀବନରେ କାହା ପାଇଁ ଛାତି ତଳେ କିଛି ଗୋଟେ କାଇଁ ହଉଛି ହୋ କେବେ କେବେ କେମିତି କେବେ କେବେ କେମିତି ଗଢ଼ି ହେଇଯାଏ କିଛି ସମ୍ପର୍କ ଏମିତି କିଛି ସମ୍ପର୍କ ଏମିତି କିଛି ସମ୍ପର୍କ ଏମିତି ସଙ୍ଗତରୁ ସଙ୍ଗୀତ ଭୈରବ ପିକ୍ଚର ହଉ କି ବାଳୁଙ୍ଗା ଟୋକା ହଉ ଅଭିଜିତ ମଜୁମଦାର କରିଛି ବୋଲି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ବୋଲି ମୁଁ ଗୋଟେ ମୋ ଭିତରେ ଅହଂ ନାହିଁ ଏଥିପାଇଁ ଯେ କେତେବେଳେ କେତେବେଳେ ଆମ ରେକର୍ଡିଂ ଶକ୍ତି ବି କହିଦିଅନ୍ତି ଯେ ଦାଦା ଏଇ ଯେଉଁ ଜାଗାରେ ରିଦିମ୍ ଗୀତଟା ମ୍ୟାଚ୍ କରୁନି ୟାର କାଟିଦିଅ କି ଏ ଭଏସ୍ଟା ଭଲ ଲାଗୁନି ଆମ ଭିତରେ କେହି ବି କହିପାରନ୍ତି ପପୁଙ୍କର ତ ବେଶୀ ଅବଦାନ ଥାଏ ସେତେବେଳେ କେତେବେଳେ କହିବେ ମୁଁ ଏଠି ଗୋଟେ ଡାଇଲଗ୍ଟେ ମାରିଦେବି କେମିତି ଲାଗିବ ଆପଣ ଦେଖନ୍ତୁ ଗୋଟେ ଜିନିଷରେ ଛୋଟିଆ କଥାରେ ଗୋଟେ ସିନେମାର ଗୋଟେ ଗୀତର ଗୋଟେ ଡାଇଲଗ୍ ଗୋଟେ ସିନେମା ହେଇଗଲା ଆମେ କରିଥିଲୁ ଗୀତ ତା ଭିତରେ ପପୁ କହିଲେ ଗୋଟେ କଣ କଲା ସେ କଣ କଲା ସେ ଗୋଟେ ଡାଇଲଗ୍ ସେ ଗୋଟେ ସିନେମା ହେଇଗଲା ଖାଲି ସିନେମା ନୁହେଁ 635 ଜଣ ମାଡ଼ ଖାଇଛନ୍ତି 57 ଜଣ ଥାନାରେ ମୁଁ ଆଜି ପୋଲିସ ଡିପାର୍ଟମେଣ୍ଟ ଭୁବନେଶ୍ୱର ପେପରରେ ବାହାରିଲା ଯେ ସେମିତି ଅଶ୍ଳୀଳ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରୁନି ଯେ କଣ କଲା ସେ ଭିତରେ ଅଶ୍ଳୀଳତା ରହିଲା କୋଉଠି ଆପଣ ଭଲସେ କହିଥିବେ କିନ୍ତୁ ଲୋକମାନେ ଯୋଉ କୁହନ୍ତି ତାଙ୍କ ଅଶ୍ଳୀଳତାରେ କଣ କଲା ସେ ଇଏ ଗୋଟେ ଘଟଣା ଯଦି ଆମେ ସେ ଗୀତରେ ସେଇ ଜାଗାଟାକୁ ମାଇନସ୍ କରିଦଉଛୁ କିଛି ମାଡ଼ ଖାଇଛନ୍ତି ନା ନାହିଁ ଗାଳି ଖାଇଛନ୍ତି ନା ନାହିଁ କଣ କଲା ଆଉ କଣ ଖାଆନ୍ତୁ ଯାହା ଖାଇବାର ସବୁ ଦେଇସାରିଛନ୍ତି ଲୋକ ବର୍ତ୍ତମାନ ଖାଲି ସ୍ନେହ ଖାଇବାର ଅଛି ଲୋକଙ୍କ ଭଲ ପାଇବା ଖାଇବାର ଅଛି ଭୈରବ ଫିଲ୍ମରେ କିଛି ଡାଇଲଗ୍ ଅଛି ନା ନାହିଁ ପପୁ ଭାଇଙ୍କର ଗୀତରେ ଏଥିରେ ସେ କଥା ନାହିଁ କିନ୍ତୁ ସିନେମାର ମୋର ଅଭିନୟ ପାର୍ଟଟା ବହୁତ ଷ୍ଟ୍ରଙ୍ଗ ଅଛି
ଦାଦା ତାଙ୍କର ମ୍ୟୁଜିକ୍ ପାର୍ଟଟାକୁ ସମ୍ଭାଳିଛନ୍ତି, ମ୍ୟୁଜିକ୍ ବହୁତ ଷ୍ଟ୍ରଙ୍ଗ, ମୋର ଆକ୍ଟିଂ ପାର୍ଟଟା ବି ବହୁତ ଷ୍ଟ୍ରଙ୍ଗ ଅଛି, ଯାହା ଲୋକଙ୍କୁ ଏକଦମ ପପୁମାଲ ମିଳିବ ବାସ୍। ଚାଲ ମୁଁ ଏଠି ଠିଆ ହେଇଛି, ମୋରି ଆଖି ଆଗରେ ତୁ ଆକୁ ତାକୁ, ଆଉ ମୁଁ ଠିଆ ହେଇଥିବା ବେଳେ ତମେ ମୋ ସାଙ୍ଗମାନଙ୍କୁ ଯୋଉ ଦେଖ। ଆଲୋ ସେଇଟା ଆଇଟମଟା ତାକୁ କାହିଁକି ସାଙ୍ଗରେ ଧରି ବୁଲୁଛୁ? ଆଲୋ ତାକୁ ଦେଖିଲା ମାତ୍ରେ ମୁଁ ଆଖି ଆପେ ଆପେ ପଳୁଛି। ଆଲୋ ପୁରା ମୁଁ ଟୋକା ଯେ, ମୁଁ ବି ତ ସେମିତିକା। ଆଲୋ ତା ବଡିକେ ଯୋଉଟା ଫିଟ୍ ହଉଛି ସେ ତାର ପିନ୍ଧୁଛି, କିନ୍ତୁ ତୁ ତୁ ଆମର ଚୁଡ଼ିଦାର ପିନ୍ଧ, ଚୁଡ଼ିଦାର ହିଁ ଭଲ ଦିଶୁ, ତା ଭଳିଆ ତୁ ହେଇପାରିବୁ ନାହିଁ। ତମେ ତା ସାଙ୍ଗରେ ଯାଅ, ମୁଁ ଚାଲିଲି। ପପୁ ଭାଇ କମେଡି ହେଇଗଲା, ହିରୋ ହେଇଗଲା, ମ୍ୟୁଜିକ୍ ହେଇଗଲା, ଏବେ ଆଉ କ'ଣ ବାକି ଅଛି? କୌଣସି ଠାକୁର ଠାକୁରାଣୀଙ୍କୁ ସେତିକି ନିଷ୍ଠାରେ ମୁଁ ପ୍ରଣାମ କରେନି ଯେତିକି ନିଷ୍ଠାରେ ମୁଁ ଦର୍ଶକ ମାନଙ୍କୁ ଜୁହାର ହୁଏ। ଏତେ ଯୋଉ ସିରିୟସ୍ ମାହୋଲ ଥିଲା ତାକୁ ଟିକେ ଆପଣ ହାଲକା କରିବେ, ଗୋଟେ ଭୈରବର ଗୀତ ଗାଇକି ବ୍ରେକ୍ ନେବା। ଆରେ ତୋରି ଡାକରେ ପୃଥିବୀ କମ୍ପିବ, ତୋରି ଡାକରେ ପୃଥିବୀ କମ୍ପିବ, ଆକାଶ ଥରିବ ଭୈରବ। ଅଭିଜିତ ଭାଇ, ପପୁଙ୍କର ପପୁ ଭାଇଙ୍କର କ'ଣ ୱିକ୍ ପଏଣ୍ଟ ଅଛି? ୱିକ୍ ପଏଣ୍ଟ ମୋର ସବୁ ପଏଣ୍ଟ ଗୁଡ଼ା ୱିକ୍। ଫୋନ୍ ନମ୍ବର ନାହିଁ, ତାର ଫୋନ୍ ନମ୍ବର ନାହିଁ, ନାହିଁ ସେଇଟା ଗୋଟେ ୱିକ୍ ପଏଣ୍ଟ। ତାକୁ ତାକୁ କଣ୍ଟାକ୍ଟ କରିବା କି ତା ସାଙ୍ଗେ ତାକୁ ପାଇବାଟା ଭାରି କଷ୍ଟ ହେଇଯାଏ ଥରେ ଥରେ। ପପୁ ଭାଇ ଅଭିଜିତ ଦାଙ୍କର କ'ଣ ୱିକ୍ ପଏଣ୍ଟ ଅଛି? ବହୁତ ୱିକ୍ ପଏଣ୍ଟ। ଆଚ୍ଛା, ପ୍ରବଳ ୱିକ୍ ପଏଣ୍ଟ, କାମ ତାଙ୍କୁ ଦେଲେ ବହୁତ ଲେଟ୍ କରୁଛନ୍ତି। ସେଇଟା ମୁଁ ବି କହିଲି, ଡିରେକ୍ଟର ମାନେ ଫୋନ୍ କରନ୍ତି କେବେ ମିଳିବ ଗୀତ। ତାପରେ ଦୁଇ ନମ୍ବର ପଏଣ୍ଟ ହଉଛି ତାଙ୍କୁ ଆତଙ୍କବାଦୀ ବୋଲି କହୁଛନ୍ତି, ମୁଁ ଟିଭିରେ ଶୁଣିଛି, ଆତଙ୍କବାଦୀ ସଙ୍ଗୀତ ନିର୍ଦ୍ଦେଶକ। ତେଣୁ ତେଣୁ ସେ ଆସିଲା ପରେ ଅନ୍ୟମାନଙ୍କ ଭିତରେ ଆତଙ୍କ ପଡିଯାଇଛି, ତେଣୁ ସେ ଗୋଟେ ବାମପନ୍ଥୀ। ସେମାନେ ପଜିଟିଭରେ କହୁଛନ୍ତି, ଆପଣ ତାକୁ ନେଗେଟିଭରେ କହୁଛନ୍ତି? ମୁଁ ଉଲଟାକୁ, ସେ ନେଗେଟିଭରେ କହୁଛନ୍ତି, ମୁଁ ତାକୁ ପଜିଟିଭରେ ନେଉଛି। ଆଉ ଇଏ ଏତେ ହିଟ୍ ଦେଇଦେଲେ ଅନ୍ୟମାନଙ୍କ ଲାଗି ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ତେଣୁ ଅନ୍ୟମାନେ ବାଧ୍ୟ ହେଇକି ଆଉ 10-15 ଲୋକଙ୍କୁ ବସେଇକି ସ୍ୱର ଶିଖିକି ନନେ ହିନ୍ଦୀ ଗୀତ ଦେଖିକି ତେଲୁଗୁ ଗୀତ ଦେଖିକି ନିଜକୁ ରାଜା ମହାରାଜ କହୁଛନ୍ତି, ସେ ବି ବାଧ୍ୟ ହଉ, କିନ୍ତୁ ଆମ ଇଣ୍ଡଷ୍ଟ୍ରିଟା ସେଥିପାଇଁ ଗୋଟେ ପ୍ରଫେସନାଲ ଲଢ଼େଇଟା ଯୋଉଟା ହବା କଥା ସେଇଟା ନହେଇକି, ସେଇଟା ନହେଇକି ଆଉ କାହାର ମାଲ ନେଇକି ଆଣିକି ମୁଁ କରୁଛି ବୋଲି ଦେଖିବା ଦେବାଟା ବି ବେଳେବେଳେ ଖରାପ ହେଇଯାଏ। ପପୁ ଭାଇ ଆପଣ ବି ଜଣେ ସିଙ୍ଗର, ମ୍ୟୁଜିକ୍ ଡିରେକ୍ଟର, ତ ଅଭିଜିତ ଦା କେମିତି ଗାଆନ୍ତି, ତାର ଗୋଟେ ମିମିକ୍ରି କରିପାରିବେ ଯେ ଆପଣ କହିବେ ଯେ ଟିକେ ଗୀତଟେ ଗାଇକି କହିବେ? ମାରିଦେଇ ପପୁ ମୋର ଗୋଟେ ମୋ ପାଇଁ ଗୋଟେ ଗୀତ କଲେ, ତାଙ୍କ ପ୍ରଥମ ଗୀତ ତାଙ୍କର, ମୋର ତାଙ୍କୁ ଯେତେବେଳେ ପ୍ରଡ୍ୟୁସର କହିଲେ ଏଇ ଗୀତଟାରେ ପପୁ ଆକ୍ଟିଂ କରିବ, ସେ କହିଲେ ପପୁ ଭଳିଆ ଗାଇବି କହିକି ସେ ପୁରା ନାକ ଫାକ କରି, ମୁଁ ନାକରେ କ'ଣ ଗାଏ ନା ମୋ କଥାଟା ନାକରେ, ସେ କହିଲେ ମାଲୋ ମା ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧକ୍କା, ଆଉ ରାତିରେ ମଶା ଫୋଡି ପକାନ୍ତି, ପାଇଲେ ଟିକେ ଫାଙ୍କା ମା। ଆଲୋ କେମିତି ଏଠି ବଞ୍ଚିବି କହ, ବାଜିଗଲାଣି ମୋ ହାର ମାନିଆ ସବୁ। ଅଭିଜିତ ଆପଣଙ୍କର ଯେତେବେଳେ ପ୍ରୋଗ୍ରାମକୁ ଯାଆନ୍ତି, ଲେଟ୍ ନାଇଟ୍ରେ ଘରକୁ ଫେରନ୍ତି, ରିସେଣ୍ଟଲି ଆପଣଙ୍କର ଗୋଟେ ବି ହେଇଛି ସେମିତି କିଛି ଘଟଣା ଆମକୁ କହିବେ? ଭାଉଜ କବାଟ ଖୋଲନ୍ତି ଭାଇ କହନି, ମାନେ ଦିନବେଳେ ଟିକେ ତୁତୁ ମେମେ ହେଇଯାଇଛି ଆମ ଘରଣୀ ସହିତ, ରାତିରେ କବାଟଟା ବାଡ଼ଉଛି ଖୋଲୁନି ଆଉ। ପପୁ ଥରେ ଦୁଇ ଥର ତିନି ଥର ଚାରି ଥର ସାଙ୍ଗେ ସାଙ୍ଗେ ସଞ୍ଜୟକୁ ଫୋନ୍ କଲି, ସଞ୍ଜୟ ଭାଉଜ କାଇଁ କବାଟ ଖୋଲୁନି, ଧୁମ୍ ଧୁମ୍ ବାଡ଼ଉଛି ଖୋଲୁନି, ଫୋନ୍ କରୁଛି ଉଠଉନି, ରାତି ତିନିଟା ମାତ୍ର ଆମ ପାଇଁ, ଆମ ଆମେ କଣ ରାତି ତିନିଟା ଚାରିଟା ଆମର କଣ ଖରାବେଳ ଭାଇ ଉଠେଇଲାନି ରେ, ମାନେ ଏମିତି ବାଡ଼େଇ ବାଡ଼େଇ ମୁଁ କହିଲି ସେଟା କଣ ବୋଧେ ଝୁଲି ଝାଲି ଗଲା କି କଣ, ସେ ଝୁଲି ଗଲେ କିଛି ନାହିଁ, ମାନେ କଣ ହବ ସ୍ତ୍ରୀଙ୍କର କଥାଟାକୁ ଆକ୍ଚୁଆଲି ମୁଁ ଏଇଠୁ ଗୋଟେ କହୁଛି, ଝୁଲି ଗଲେ କିଛି ନାହିଁ, ଫ୍ୟାନ୍ଟା ଭାଙ୍ଗିଦେବ ମୋତେ ସେ ଟେନସନ। ମୋର ଗୋଟେ ୟୁଟ୍ୟୁବ, ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି, ସେଥିରେ ଏବେ ସ୍ତ୍ରୀ ପୁରାଣ ଗୋଟେ ମୁଁ ବାହାର କରିଛି, ଦୁଇ ଦିନ ତିନି ଦିନ ହବ, ଦୁଇ ଦିନ ଭିତରେ ବୋଧେ ତାହା 15 ଲକ୍ଷ ଭିୟୁ ପହଞ୍ଚିଗଲା, ଫେସବୁକ୍ରେ 10 ଲକ୍ଷ, ମୋର ୟୁଟ୍ୟୁବରେ ହେଇଯାଇଛି 5 ଲକ୍ଷ। କେତେ କେତେ ଆତଙ୍କିତ ଲୋକମାନେ ଅଛନ୍ତି ଦେଖ, କେତେ ସ୍ତ୍ରୀ ବାବଦ କେତେ ଟର୍ଚର ହେଇକି ଲୋକମାନେ ଅଛନ୍ତି ସ୍ତ୍ରୀ ବାବଦରେ, ମାନେ ସ୍ତ୍ରୀ ପୁରାଣ ଗୋଟେ କରିଛି, ଜୟ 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 ତୁମେ ଶ୍ୱଶୁର ଦୁଲଣୀ, ଜୟ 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 ମୋର ଶଳାର ଭଉଣୀ। ସବୁ ସ୍ତ୍ରୀଙ୍କ କଥା ମୁଁ କହିଛି ପୁରା ଗୋଟେ ଲାଇନ, ନୋ ବ୍ରେକ୍ ରେ ଆମେ ଶୁଣିବୁ ପପୁ ଭାଇଙ୍କ। ଆମ ଘର ଲୋକ ସବୁ ଅତି ଥାର୍ଡ କ୍ଲାସ, ତମ ବାପା ଭାଇ ପରା ସୁଯୋଗ୍ୟ ପୁରୁଷ,
आ दुनिया सबुठारु दुखी तम भौणी ता घरे सबुठारु सुखी स्त्री आम पड़िसा रे प्रिया आम नेबर रे जेते बेले धरि नियो तमे चंडी रूप चली जीव लागे प्रिया ए प्राण टी कक पुओ झियो थरु थांती कबाट कोण रे डेगिचि करे उड़े ए आरे ए आरे प्रिया ए आरे ए आरे ए आरे ए आरे माने ए आरे ए आरे मन रखन परीक्षा रे पडियो राणा जीवन अनेक जगह त व्यवहार कर परिबे आमे मो सो को वाइंड अप करबा किंतु ओडे म्युजिकल मेलोडी सहित वाइंड अप करे माने सबो गीतर पर जिंता पप्पू पंपम आ अभिजीत मजुमदार रो कॉम्बिनेशन रे जो जो गीत सब लोक माने भल पाइचंती सेई सीरीज टाकु धर दबा आज्ञा अरे अखा नाई आम बीरी नाई आमे तो छिड़िला सिका ले मणि ले जा आमे भाड़ी रू फिटिलु देसी गंजा गिजकड़ जकड़ गिजकड़ अरे ए टिके रही जा पंगा लो भूत चाटी दबु भेजा अरे हमको देखी मुह मोड़ती जो सुंदरी छिया आउ गोष्ठी राण ताना रे होली गुळ दियो कुकुर लांगुड़ो मा पेट रु बंका बाळुंगा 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 हे आमे बाळुंगा टोका आमे बाळुंगा टोका हाय रे नाली जफर बाली रूप तार झलकिला ए मारण से पुचकी बोली आखि मोर झलकिला नकरा तार टोकाटे चलिता आठणा लागुचि हाय ता साथे घटि जीव घटना सुंदरी ताकु देखिला दिनु दिलटा घुटुर घु टंगा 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 ए हे रंगीला हाय हाय रंगीला रंगीला टोका तू बुदलु बादलु मोहटा गुलु गुलिया आहा खरा रे बुली पड़ी गलुनी नालिया केते स्नो पाउडर माखु मिचे आईना खाली देखु महानदी रे प्रबल पानी टेंशन किया लो थु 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 साबुन लगई धो हां थु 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 साबुन लगई धो थु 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 साबुन लगई धो